ଓମ୍ ସାଇରାମ। ସୁପ୍ରଭାତ, ଶୁଭ ସକାଳ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି ଜୀବନରେ ବହୁତ ସମସ୍ୟା ଆସିବ, କିନ୍ତୁ ସବୁ ସମସ୍ୟାକୁ ବହୁତ ସଂଘର୍ଷର ସହିତ ତତେ ଆଗକୁ ଯିବାକୁ ପଡ଼ିବ। ସଂଘର୍ଷ ବିନା କୌଣସି ସମସ୍ୟାର ସମାଧାନ ହେଇନଥାଏ। ଯିଏ ମନୋବଳକୁ ନ ହରେଇ ଆଗକୁ ଚାଲିଥାଏ ଭଗବାନଙ୍କ ଉପରେ ଭରସା ରଖି, ତାକୁ କେହି ବି ହରେଇ ପାରିବେନି। ଆଉ ତୁମେ ତ ହଉଛ ମୋର ସଚ୍ଚା ଭକ୍ତ। ତୁମେ ସଂଘର୍ଷ କର, କଠିନ ପରିଶ୍ରମ କର, ଦେଖିବ ତୁମକୁ କେହି ଅଧା ବାଟରେ ଅଟକେଇ ପାରିବେନି। ତୁମେ ବହୁତ ଆଗକୁ ଯିବ ଆଉ ବହୁତ ଭଲ କାମ ହିଁ କରିବ। ତୁମ ଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ। ଅଳସୁଆ ମଣିଷ ତା ଜୀବନରେ ଦୁଃଖ ପାଏ, ସେ କିଛି ବି କରିପାରେନି, ଆଗକୁ ଯାଇପାରେନି। କିନ୍ତୁ ତୁମେ ତ ଅଳସୁଆ ନୁହଁ। ଆଉ ଆଜିର କାମକୁ ଆଜି କର, କାଲି କ'ଣ ପାଇଁ ରଖୁଛ? ତୁମେ ଯଦି ଏମିତି କରିବ ତ ଜୀବନରେ କିଛି ବି କରିପାରିବନି। ମୋ ସାଇ କଷ୍ଟ ନିବାରଣ ମନ୍ତ୍ରକୁ ଗୋଟେ ଦିନରେ 9 ଥର ପାଠ କର। 9 ଦିନ ମାନସିକ କରିକି ତୁମର ଯାହା ବି ଇଚ୍ଛା ଅଛି ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆଉ ତୁମେ ତୁମର କର୍ମକୁ ଭଲ ରଖ। ଆଉ ଯିଏ କଷ୍ଟରେ ଅଛନ୍ତି ତାଙ୍କୁ କିଛି ଖାଇବାକୁ ଦିଅ। ତୁମ ଘର ପାଖକୁ ଯିଏ ବି ଆସୁଛନ୍ତି, ତୁମ ପାଖରେ ଯେତିକି ଅଛି ତାଙ୍କୁ ସାହାଯ୍ୟ କର। ଆଉ ଏମିତି କଲେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତୁମ ଉପରେ ରହିବ। ଆଉ ତୁମର ସବୁ ଅସୁବିଧା ବହୁତ ଶୀଘ୍ର ଦୂର ହେଇଯିବ। କର୍ମଫଳ ବି କଟିଯିବ। ଆଉ ଏହି ଜନ୍ମରେ ତମକୁ ସବୁ ସୁଖ ମିଳିବ। ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ। ଆଜି ତୁମେ କାନ୍ଦୁଛ, କିନ୍ତୁ ସେ ଆଖିର ଲୁହକୁ ପୋଛି ଦିଅ। ଆଉ ଖୁସିର ସମୟ ବେଶୀ ଡେରି ନୁହଁ, ବହୁତ ଜଲ୍ଦି ଆସୁଛି। ତୁମ ମୁହଁରେ ଖାଲି ହସ ଥିବ। ଆଉ ତୁମ ବାବା ତୁମ ରାସ୍ତା ସାରା ଫୁଲ ବିଛେଇ ଦେବେ। ଆଉ ତୁମକୁ କଣ୍ଟାରେ ଚାଲିବାକୁ ପଡ଼ିବନି। ସବୁ କିଛି ଠିକ୍ ହେଇଯିବ। ତୁମ ଜୀବନ ଏକ ନୂଆ ମୋଡ଼ ନେବାକୁ ଯାଉଛି। ଆଉ ସେଇ ବାଟରେ ତୁମ ବାବା ବି ତୁମ ସହିତ ଥିବ। କେହି ତୁମର କିଛି କ୍ଷତି କରିପାରିବେନି। ମୁଁ ତ ତୁମ ସାଙ୍ଗରେ ଅଛି, ଆଉ ଚିନ୍ତା କ'ଣ? ତୁମେ ତୁମର କର୍ମ କରିଚାଲ, ଆଉ ଫଳର ଆଶା ମୋ ଉପରେ ଛାଡ଼ିଦିଅ। ମୁଁ ତୁମର କର୍ମ ଦେଖିକି ତୁମକୁ ନିଶ୍ଚିନ୍ତ ଫଳ ଦେବି। ଓମ୍ ସାଇରାମ।